ভুজা ভাজু ভাজু মিস্ত্রি ছুড়ি দেলা ଆଉ ଭାଜି ପାରିବନି ମିସ୍ତ୍ରୀ କହିଲା ତ ଘଟେ ପାଇଁ ଆସିଛି ମୁଁ ଆଉ ଆଜି ମୁଁ କହିନି ଭୁଜା ମତେ ଦେଇଦେବ କହିଲା ଆଜିରେ ନୁହେଁ ଭୁଜା ପାଇବୁନି ଅନ୍ୟ ଅନ୍ୟ ଜାଗା ନେଇ ଯା ବସି ବସି ଘର ଧରି ଗଲେ ବସି ବସି ଘର ଧରି ଗଲେ ଭୁଜା ଘର ଟୋଟାଲ ନାହିଁ ତୋର ଭେଣୀ କୁଆଡେ ଗଲା ଡାକି ଦେ ତୁ ବାକିରି କେଟ ତୋର ଭେଣୀ କୁଆ ଆଡେ ଗଲା ଡାକି ଖେଳିବା କ୍ରିକେଟ।